ଆଜ୍ଞା, ଏ ଯୋଉ ଯୋଜନା ଉପରେ ଯୋଜନା ବିଶ୍ୱାସ କର, ମାନେ ଯୋଉ ବମ୍ବେ ଫମ୍ବେ ଆମେରିକା ଫାମେରିକା ପଳେଇବ, ତାଙ୍କ ବିଲ୍ଡିଂ ବି କମ୍ ପଡ଼ିଯିବ ଏମାନଙ୍କର ଏତିକି ଯୋଜନା, କିନ୍ତୁ ଗୋଟିଏ ଯୋଜନା କାମ କରୁନଥିବ। ଆଉ ଏମାନେ ଏତେ ମାନେ କ'ଣ କହିବି, ଆରେ ମାତ୍ର ଯୋଜନା ଏମିତି କଲେ ଯେ କୁକୁରକୁ ବି ଛାଡ଼ିନାହାନ୍ତି, କୁକୁର ପାଇଁ ବି ଯୋଜନା କରିଛନ୍ତି। ହସୁଛନ୍ତି, ହସ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖନ୍ତୁ। ଏ ଯୋଜନାରେ ବି ଖାଇବା ପାଇଁ ତମର ବାକି ଥିଲା, ମାନେ କ'ଣ କହିବ ଭାଇ। ତମେ ଯେତେବେଳେ ଯୋଜନା କରୁଛ, ତମେ କ'ଣ ଜାଣିନ କେତେ ଟଙ୍କା ଖର୍ଚ୍ଚ ହବ, କ'ଣ ହବ, କ'ଣ ନାଇଁ? ନାଇଁ, ଆରମ୍ଭ କରିଦେବ, 2 ଦିନ ପରେ ତାଲା ପଛେ ପଡ଼ିଯାଅ। ଆଉ ଯୋଉ ନିରୀହ କୁକୁରମାନଙ୍କୁ ସେଠି ଆଣି ବାନ୍ଧିକି ଏତା କରୁଛ, ତା ପାଇଁ କିଛି ବ୍ୟବସ୍ଥା କରିଥିଲ? 12 ଟଙ୍କାରେ ତମେ ନିଜେ ଭାବ, 3 ଟାଇମ୍ ଗୋଟେ କୁକୁର କେମିତି ଖାଇକି ରହିବ? ତମେ କାଣ ତାକୁ ଆଣି ବାନ୍ଧିକି ସେଠି ପକେଇଛ? 12 ଟଙ୍କାରେ 3 ବେଳା ଖାଇବା ଖାଇଦେବ? ଆରେ ବିଶୁଗୁଡ଼ୁ ପକଟା ବରା ହବନି। କିଏ ଲୋକ ଟେଣ୍ଡର ନବ ସେଠି କରିବ? ଆଉ ଲୋକ କେହି ଟେଣ୍ଡର ନେଉନାହାନ୍ତି। ଆଉ ସେଠି କହୁଛନ୍ତି ଯେତେବେଳେ ସେ ବନ୍ଧ୍ୟାକରଣ ଟାଇମ୍ରେ ପାଣିର ଯେଉଁ ସୁବିଧା ନାହିଁ, ମାତ୍ର ସେଠି ସେଇଟା ବି ହେଇପାରିବନି। ଭାଇ, ତମେ ଯୋଜନା କରୁଛ କାହିଁକି? ତମକୁ କିଏ କହୁଛି କରିବା ପାଇଁ? ଦେଖନ୍ତୁ ସେ କୁକୁରମାନଙ୍କର ଅବସ୍ଥା କ'ଣ। କୁକୁରମାନଙ୍କୁ ଧରି ଆଣିକି ସେଇଠି ପୁରେଇ ଦେଉଛନ୍ତି, ହେଲେ ଖାଇବା ଦେଖନ୍ତୁ, ଖାଇବା ସେଇଠି କିଏ ଟେଣ୍ଡର ଧରୁନାହାନ୍ତି, ସେଇଠି ପାଣିର ବ୍ୟବସ୍ଥା ନାହିଁ, ସେଥିପାଇଁ ସେଇଟା ବନ୍ଦ ହେଇ ପଡ଼ିଲା। ଏଠାର ତମେ ଏତେ ଟଙ୍କା ଖର୍ଚ୍ଚ କରୁଥିଲ କ'ଣ ପାଇଁ? ସେଇଠି ସେ ଭାଇ ନାଇଁ କ'ଣ କହୁଛନ୍ତି ଶୁଣନ୍ତୁ। ଆଉ ଥରେ ଯଦି କାର୍ଯ୍ୟକାରୀ ହୁଏ, ଏଇ ଖାଦ୍ୟ ସମସ୍ୟା, ଦ୍ୱିତୀୟ ହେଲା ଆମର ମେନ୍ ପାୱାର, ଜଣେ ଡକ୍ଟର ଆଉ ଜଣେ ଏଲ୍ଆଇଙ୍କର ପୋଷ୍ଟିଂ ସେମାନେ କରାଇଦେବେ ଯଥାଶୀଘ୍ର। ତୃତୀୟ ହେଲା ଆମର କିଛି ଏଠି ଆନୁଷଙ୍ଗିକ ଅସୁବିଧା, ଯେଉଁ ପାଣି ଫାଣି ସପ୍ଲାଇ ଟିକେ ଟାଙ୍କି ଟିକେ ଖରାପ ବନ୍ଦ ଅଛି। ମୁଁ ଏ ବାବଦରେ ଆମର ଉପରସ୍ଥ ଅଧିକାରୀଙ୍କୁ ମୁଁ 2-3 ଥର ଚିଠିରେ କମ୍ୟୁନିକେଟ୍ କରିଛି, ଆଉ ସେ ବି ଯାଇକିରି BMCରେ କଥାବାର୍ତ୍ତା ହୋଇଛନ୍ତି। ଏଇ ସମସ୍ୟା ଯଦି ଦୂର ହେଲା, ତ ପ୍ରୋଗ୍ରାମ୍ଟି ପୁନର୍ବାର ଚାଲିବ, ଯେଉଁଥିରେ ଆମର ବୁଲା କୁକୁର ଆମେ ପପୁଲେସନ୍ କଣ୍ଟ୍ରୋଲ କରିବା, ରେବିସ୍କୁ କଣ୍ଟ୍ରୋଲ କରିବା। ଆଜ୍ଞା, ଇଏ ହେଉଛି ବରହମପୁର ମହାନଗର ନିଗମର କୁକୁର ବନ୍ଧ୍ୟାକରଣ ଯୋଜନାର କଥା। ଆଜ୍ଞା, ଏଇଠି ମାନେ ଡିସାଇଡ଼୍ ହେଇଥିଲା ଯେ ଯେଉଁ କୁକୁରମାନଙ୍କୁ ସେମାନେ ବନ୍ଧ୍ୟାକରଣ ପାଇଁ ଆଣିବେ, ତାଙ୍କେ 5 ଦିନ ରଖିବେ, ଆଉ ତାପରେ ତାର ଖାଇବା ପିଇବା ବ୍ୟବସ୍ଥା କରିବେ, ତାପରେ ତାକୁ ଆକା ଛାଡ଼ିଦେବେ। ହେଲେ କୁକୁରକୁ ବନ୍ଧ୍ୟାକରଣ କରିସାରିବା ପରେ 2 ଦିନ ପରେ କୁକୁର ପାଇଁ ଖାଇବାକୁ ନାହିଁ, କୁକୁର କେମିତି ରହିବ? କିଏ ଦାଣ୍ଡରେ ହେଇଛି, କାଡ଼ୁ ମାଗି ଚାଳିଛି, କି ଚାରେ କିଏ ବିସ୍କୁଟ ପକାଉଛି, କିଏ କ'ଣ ପକାଉଛି, କୋଉ ଖାଇଦେବ? ସେଇଠି ଆଣି ତାକୁ କୋଲପ ମାରିଦେଇଛ, ଆଉ ତାକୁ ବନ୍ଧ୍ୟାକରଣ କରି ପକେଇ ଦେଇଛ, କି ଅବସ୍ଥା? ଭାଇ, ଭାଇ ଗୋଟେ କଥା କହିବାର, ଖରାପ ଭାବିବନି, ଦିହକୁ ନେବେନି, ହଁ। ମଣିଷ ବଳିଲେ କୁକୁରକୁ ଦେବାର, ରାସ୍ତା କଡ଼ର କୁକୁରକୁ ମଣିଷ ବଳିଲେ କିଛି ଦେଇଦେଉଛି, ତମେ ମାତ୍ର କୁକୁରର ବଳକା ଜିନିଷକୁ ବି ଖାଇଦେଉଛ, ମାନେ ତମେ ଭାଇ କିଛି କହିବିନି ଭାଇ, ବିଲକୁଲ। ଏ ଭାଇନା କେଉଁ କହୁଛନ୍ତି ଶୁଣନ୍ତୁ, ମାତ୍ର 2-3 ଦିନ ମଧ୍ୟ ହେଇନଥିବ, ସେଇଟା ପୁଣି ବନ୍ଦ ହେଇଗଲା, ଏ ରାଜସ୍ୱରୁ ଖର୍ଚ୍ଚ ବାଟେ ରହିଲା, ଏ ଯୋଜନା ମଧ୍ୟ ବନ୍ଦ ହେଇଯାଇଛି। କିନ୍ତୁ ଏ ସରକାର ସେ ପ୍ରତି ଧ୍ୟାନ ଦେବା ଦରକାର, ଏ କୁକୁରମାନଙ୍କର ଏ ବନ୍ଧ୍ୟାକରଣ ଯୋଜନାକୁ ଆହୁରି ତୀବ୍ରତର କରିକିରି ଏ ପ୍ରକାର ପ୍ରାଦୁର୍ଭାବକୁ ବନ୍ଦ କରିବା ଆବଶ୍ୟକତା ଅଛି। ହଁ, ଆଉ ଯୋଜନା ବଂଶବୃଦ୍ଧି ସେଇଟା କେମିତି ବନ୍ଦ ହବ? ତା ପାଇଁ ଗୋଟେ ଯୋଜନା କାଢ଼ୁନାହାନ୍ତି, ଏମିତି ତାଲା ମାରିକି 2 ଦିନ ଉପାସ ରଖିବା? ଭାଇ, ତାଙ୍କର ପାଟି ଫିଟୁନି ଆଜ୍ଞା, ନିରୀହ ଜୀବ ଗୁଡ଼ାକ ରାସ୍ତା କଡ଼ରେ ବୁଲୁଛନ୍ତି ସତ, ସେମାନେ କିନ୍ତୁ ଆପଣଙ୍କଠୁ ବହୁତ ଉପରେ, ଯେମିତି କରୁନାହାନ୍ତି ଏମାନଙ୍କୁ ପାଟି ଫିଟୁନଥିବା ଜନ୍ତୁମାନଙ୍କୁ ନେଇକି ଯେଉଁ ପଲିଟିକ୍ସ କରୁନାହାନ୍ତି, ଯେଉଁଟା ଖାଇବା ପାଇଁ ଏତେ ବଡ଼ ବଡ଼ ବାଟ ଫିଟେଇ ଦେଉଛନ୍ତି। ଆଉ କୁକୁରକୁ ଛାଡ଼ିଲେନି, ଆଉ ମୁଁ କ'ଣ କହିବି? ହଉ ଆଜ୍ଞା, ପ୍ରଥମ କଥା କ'ଣ ଜାଣିଛନ୍ତି, ଏମାନେ ଫାଷ୍ଟ କ'ଣ କଲେ, ଗୋଟେ ଦିନରେ 10ଟା କୁକୁରର ବନ୍ଧ୍ୟାକରଣ କଲେ, ତାପର ଦିନ ଆକା ଆହୁରି 10ଟାର ବନ୍ଧ୍ୟାକରଣ କଲେ, ତୃତୀୟ ଦିନକୁ ଡକ୍ଟର ନାହାନ୍ତି, କୁକୁରର ଖାଇବା ନାହିଁ, ମାନେ 2 ଦିନ ପାଇଁକି ଯୋଜନା କରିଥିଲ? ଆରେ ବିଶ୍ୱାସ କରିବେ, ମୋର ପାଖରେ ଆଉ ୱାର୍ଡ଼ ବି କିଛି ନାହିଁ।
ଛାଡ଼ନ୍ତୁ ଆଜ୍ଞା, ଏଇ ତ ହେଉଛି ଆମର କଥା, ଏଇ ହେଉଛି ଆମ ଯୋଜନା, ଏମିତି କାର୍ଯ୍ୟକାରୀ ହୁଏ। ଆଜି କୁକୁର ବୋଲି କଥା ନାହିଁ, ମଣିଷମାନଙ୍କ ସହିତ ବି ଏତା କରୁଛନ୍ତି, କିନ୍ତୁ ଫରକଟା ଏତିକି ହେଉଛି ମଣିଷମାନେ ମୁହଁ ଖୋଲି କହିପାରୁଛନ୍ତି, ଆନ୍ଦୋଳନ କରିପାରୁଛନ୍ତି, ନିଜର ଦାବି କରିପାରୁଛନ୍ତି, ମୋର ହକ୍ ଏଇଟା ବୋଲି କହିପାରୁଛନ୍ତି, କିନ୍ତୁ ଏ ବିଚରା କୁକୁଡ଼ା ଗୁଡ଼ାକ ତାଲା ବନ୍ଦୀ ହେଇକି ଘର ଭିତରେ ଧୀର ପଡ଼ି ପଡ଼ିଛନ୍ତି। ନା ସେ କହିପାରୁଛନ୍ତି ତାଙ୍କେ କଷ୍ଟ ହେଉଛି, ନା ତାଙ୍କୁ ଭୋକ ଲାଗୁଛି। ଆଉ ଜଣେ ଭାଇନା କିଏ କହୁଛନ୍ତି, ଶୁଣନ୍ତୁ। କଥା ହେଉଛି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ସେମାନେ ଅନୁଦାନ ଦେଉଛନ୍ତି, କିନ୍ତୁ ତାକୁ ଠିକ୍ ଭାବେ ଏମାନେ କାର୍ଯ୍ୟ କରୁନାହାନ୍ତି, ସେଗୁଡ଼ା ଖତ ଖାଉଛି। ଆପଣ ସବୁ ଜିନିଷର ଦେଖନ୍ତୁ, ବର୍ତ୍ତମାନ ସେ ଅବସ୍ଥା ଅଛି, ଲୋକ ଖାଲି ଅଫିସର୍ସ କି କିମ୍ବା ଯେକୌଣସି ଲୋକ ପ୍ରତିନିଧି ହେଉ ନା କାହିଁ, କୋଟି କୋଟି ଟଙ୍କା ହଡ଼ପ କରିବା ଲାଗିଛନ୍ତି, ସିନା ପ୍ରକୃତିରେ ଠିକ୍ ଭାବେ କାମ କରିବାଟା ଏମାନଙ୍କ ପାଖରେ ଟୋଟାଲି ଫେଲ୍ ଅଛି। କିଛି ହେବନି ଆଜ୍ଞା, ଅନୁଦାନ ଚପା ଦେଉଛନ୍ତି, କିଛି ଦେଉନାହାନ୍ତି। ସେ ତାଙ୍କ ପକେଟ ଗରମ କରିବା ପାଇଁ ଏତା ସବୁ ଯୋଜନା ବାହାର କରୁଛନ୍ତି, ଅନୁଦାନ ଦେଉଛନ୍ତି। ଭାଇ ମୋର କଥା ଯଦି କାହାକୁ ଖରାପ ଲାଗୁଥିବ, ଖରାପ ଲାଗୁ ଆଜ୍ଞା, ଆପଣ ବି ଜାଣିଛନ୍ତି ମୁଁ କିଛି ଭୁଲ କରୁନି।